ମୋ ଜାନ୍, କ'ଣ ତୁମର ମନେ ଅଛି ଯେଉଁଦିନ ମୁଁ ତୁମକୁ ପ୍ରଥମ କରି ଦେଖିଥିଲି? ତୁମେ ଟ୍ୟୁସନ୍ ଫେରୁଥିଲ ଆଉ ମୁଁ ତୁମ ଆସିବା ବାଟରେ ସାଙ୍ଗମାନଙ୍କ ସହିତ କଥା ହେଉଥିଲି। ତୁମେ ମୋତେ ଦେଖି ଗୋଟେ ସ୍ମାଇଲ୍ ଦେଇଥିଲ, ଆଉ ସେ ସ୍ମାଇଲ୍ଟି କରେଣ୍ଟ ଭଳି ଆସି ମୋର ହୃଦୟରେ ଲାଗିଥିଲା। ଆଉ ମୁଁ ସେହିଦିନ ତୁମକୁ ହୃଦୟ ଦେଇଥିଲି। ତାପରେ ପୁଣି ସେହି ଆସିବା ବାଟରେ ମୁଁ ଡର ଲାଗୁଥିଲେ ବି ମନରେ ସାହସ ଭରି ତୁମକୁ ପ୍ରପୋଜ୍ କରିଥିଲି। ଆଉ ତୁମେ କିଛି ନ କହି ଗୋଟେ ସ୍ମାଇଲ୍ ଦେଇ ସେଠାରୁ ଚାଲି ଯାଇଥିଲ। ମୁଁ ଜାଣିପାରିଲି ତୁମେ ବି ମୋତେ ସେତିକି ଲାଇକ୍ କରୁଛ ଯେତିକି ମୁଁ ତୁମକୁ ଲାଇକ୍ କରୁଛି। ବାସ୍ ସେହି ଦିନଟି ମୋ ପାଇଁ ପ୍ରକୃତରେ ପ୍ରପୋଜ୍ ଡେ ଥିଲା। ବାସ୍ ସେହି ଦିନଟିକୁ ହୃଦୟରେ ରଖି ପୁଣି ତୁମକୁ ପ୍ରପୋଜ୍ ଡେରେ ପ୍ରପୋଜ୍ କରିବାକୁ ଚାହୁଁଛି। ମୋ ପ୍ରପୋଜାଲ୍କୁ ଆଦରର ସହିତ ଗ୍ରହଣ କରିବ। ଆଇ ଲଭ୍ ୟୁ ମାଇ ଜାନ୍।